ଦେଖନ୍ତୁ ଲାଇଟ୍ ଲଗା ଲାଇଟ୍ ମାନେ? ଲଗା ଦେଖାଉନି ହାଏ ଲାଇଟ୍ କରୁନ ହାଏ ସିମେଇ ଖାଇବ ଆସ ଆଉ ମାମୁଁ ବନେଇଛନ୍ତି ଏକ ନମ୍ବର ହେଇଛି ସିମେଇ ସାଥିରେ ମୁଢ଼ି ଦାଦା ଆମର ଖାଉଛନ୍ତି କାଳିଆ ବାବୁ ଆମର ଏଠି ତା ମୁଢ଼ି ମିଶେଇ ଖାଉଛନ୍ତି କାଳିଆ ବାବୁ କାଳିଆ ଟିକେ ହାଇ କରିଦିଅ ହାଏ ଏ ଲାଇଟ୍ ମାର ମୋବାଇଲ ହାଇଲାଇଟ୍ ପୁରା ତୁ ମୋବାଇଲ ମାର କୋଉଟା କାଢ ଚାଲିବ ହଁ ଏ ତଳୁ ମାର ଛୁଟା ଛୋଟା ମାର ଆମ ଛୋଟା ବାବୁ ଲୁଚେଇ ଖାଉଛନ୍ତି ଚାମୁ ଇଏ ଛୁରୀ କି ଚାମୁଚ ବନେଇ ଖାଉଛନ୍ତି ମାମା ଆମର ରୋଷେଇ ଭାତ ବସେଇଛନ୍ତି ଭାତ ଏବେ ବସି ସାରିଛି ଆମର ବର୍ତ୍ତମାନ ଆଉ ଚାଲୁକି ଆଣ୍ଠୁ କିଣିକି କେମିତି କଡ଼ାର କେମିତି ହବ ଦେଖନ୍ତୁ କାଳିଆ ବାବା ଆମର ଫୁଙ୍କି ସିମେଇ ଖାଉଛନ୍ତି ଗରମ ଅଛି ବର୍ତ୍ତମାନ ସିମେଇଟା ଭାଇ କେମିତି ହେଇଛି ସିମେଇଟା ଭଲ ସୁପରଫାଷ୍ଟ କଣ ମୁଢ଼ି ମିଶେଇଲେ କଣ ତାର ସ୍ୱାଦିଷ୍ଟ କେମିତି ଟିକେ ଲୁଣି ଲାଗୁଛି ଟିକେ ମିଠା ଲାଗୁଛି ହଁ ମିଠା ଲାଗୁଛି ଟିକେ ଲୁଣ ଲାଗୁଛି ମୁଢ଼ି ମିଶେଇଲା ବେଳକୁ ଆଉ ଉଦୟ ବାବୁ ଆମର କଣ କହିବେ ୟା ବିଷୟରେ କିଛି କୁହନ୍ତୁ ମୁଢି ଦେ ଉଦୁଆ ବସେଇଲେ କଣ କହିବୁ